हेलो पिला माने, एही वीडियो रे तुम्हें मैंने देखिबा को पाइबो पवित्र स्वाधीनता दिवस उपलक्ष्य एक सुंदर मनछुआ हृदयपर्शी अभिभाषण। मोर विश्वास एही वीडियो टी खूब उपयोगी हेबो आपनको पई। जदि आम चैनल ले नुआ अछंदी गोटे गोटे सब्सक्राइब कर दियंतु, आ वीडियो टी केमती लागिला आपन कमेंट माध्यम रे आमको जणांतु। ଆଜି ଆମେ ଆମ ବିଦ୍ୟାଳୟରେ 76ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଅବସରରେ ମୁଁ କିଛି କହୁଥିବାରୁ ନିଜକୁ ଭାଗ୍ୟମାନ ମନେ କରୁଛି। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତଯୋଗ୍ୟ, ପରାଧୀନ କଷ୍ଟଦାୟକ। ବଣର ପଶୁପକ୍ଷୀ ପଞ୍ଜୁରୀରେ ରହିବାକୁ ଚାହାନ୍ତି ନାହିଁ, କାରଣ ସମସ୍ତେ ମୁକ୍ତ, ସମସ୍ତେ ସ୍ୱାଧୀନ। ଜନ୍ମଠାରୁ ମୃତ୍ୟୁ, ମୃତ୍ୟୁଠାରୁ ଜନ୍ମ, ସମସ୍ତେ ସ୍ୱାଧୀନତା ହିଁ ଚାହାନ୍ତି। କାଳର ବରାଳ ଗତିରେ ମଣିଷ ବା ଜାତି ପରାଧୀନ ହୋଇଯାଏ। ଦୁର୍ବଳତାର ସୁଯୋଗ ନେଇ ଦୃଢ଼ ଏକତା ଅଭାବରୁ ଶତ୍ରୁମାନେ ଆମ ଦେଶକୁ ଅନେକ ଦିନ ଅଧିକାର କରିଥିଲେ। ସେତେବେଳେ କଥା କହିବା, କାମ କରିବା, ଖାଇବା ପିଇବା, ବସବାସ, ବସିବା, ଉଠିବା ଆମର ସ୍ୱାଧୀନତା ନଥିଲା। ଶାସକ ଯାହା ଚାହୁଁଥିଲେ, ଯେମିତି ଚାହୁଁଥିଲେ, ଆମେ ସେମିତି ଚଳିବାକୁ ବାଧ୍ୟ ହେଉଥିଲୁ। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି କମ୍ପାନୀ କେତୋଟା ବର୍ଷ ଭିତରେ ପୃଥକ ପବିତ୍ର ଭାରତ ଭୂଖଣ୍ଡକୁ କରାୟତ କରିନେଲେ। ସେତେବେଳେ ଭାରତର ଦୁର୍ବଳ ମୋଗଲ ବାଦଶାହ ବାହାଦୁର ଶାହ ଜାଫର ଭାରତୀୟମାନଙ୍କ ମଧ୍ୟରେ ଏକତାର ଘୋର ଅଭାବ। 1757ର ପଲାଶୀ ଯୁଦ୍ଧ, 1764ର ବକ୍ସାର ଯୁଦ୍ଧ ପରେ ଭାରତ ମାତା ଛିନ୍ନମତା ହୋଇଗଲା। ଭାରତବାସୀ ଅନାଥ ଆଶ୍ରମରେ ଅନାଥ ଶିଶୁ ହୋଇଗଲେ, ଜରା ନିବାସରେ ଜରା ଜର୍ଜରିତ ବୃଦ୍ଧ ପାଲଟିଗଲେ। ଯେଉଁ ମୁଣ୍ଡ ଉର୍ଦ୍ଧ୍ୱମୁଖୀ ଥିଲା, ସେ ଦିନ ଅର୍ଦ୍ଧମୁଖୀ ହୋଇଗଲା। ତଥାପି ଭାରତୀୟ ଜାତି ଇଂରେଜ ବ୍ୟକ୍ତିର ପ୍ରଚଣ୍ଡ ମୁକାବିଲା କଲା। ସିରାଜୁଦ୍ଦୌଲାଙ୍କ ଠାରୁ ଆରମ୍ଭ କରି ଟିପୁ ସୁଲତାନ, ଜୟରାଜଗୁରୁଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟାପ୍ତ ଦେଶ ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ। ଶତସହସ୍ର ନରନାରୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ପଙ୍ଗୁ ସନ୍ନ୍ୟାସୀ ଭାରତର ସ୍ୱାଧୀନତା ଲାଗି ବ୍ରଜ ସଂକଳ୍ପ ନେଲେ। ସେମାନେ ଚାହୁଁଥିଲେ ରକ୍ତ ବଦଳରେ ମୁକ୍ତି, ପରାଧୀନ ବଦଳରେ ସ୍ୱାଧୀନ। 1857ର ସିପାହୀ ବିଦ୍ରୋହ, ଝାନ୍ସୀ ରାଣୀଙ୍କ ରଣକୁହାଟରେ ଇଂରେଜ ସେନାପତି ଚମକି ଉଠିଲେ। ଜଗଦିଶପୁରର ଜମିଦାର କନ୍ନର ସିଂ ଇଂରେଜର ମୁକାବିଲା ଲାଗି ନିଜ ହାତକୁ ନିଜ ତରବାରରେ କାଟି ଗଙ୍ଗାକୁ ଉତ୍ସର୍ଗ କଲେ। ମହାତ୍ମା ଗାନ୍ଧୀଙ୍କର ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହେଲା। କୁଟି ଖାଅ, କାଟି ପିନ୍ଧ ସ୍ଲୋଗାନ ସାରା ଦେଶରୁ ପ୍ରତିଧ୍ୱନି ହେଲା। 1930ରେ ସମୁଦ୍ର ଇଲାକାରୁ କୁନି ବାନର ସେନାମାନେ ଗାଇଲେ, ତୁମେ ମାର କେତେ ବେତ ମାରିବ, ଜୀବନକୁ ଆମେ ପାଣି ଛଡ଼ାଇଛୁ, ତୁମେ କି ଆମକୁ ପାରିବ। 1938 କିଶୋର ଶହୀଦ ବାଜି ରାଉତଙ୍କ କଣ୍ଠରୁ ଶୁଭିଲା, ପ୍ରଜାମଣ୍ଡଳୀରୁ ହୁକୁମ ନାହିଁ, ଡଙ୍ଗା ମୁହଁ ଛାଡ଼ିବି ନାହିଁ। ସେହିଭଳି 1942 ବମ୍ବେର ଗୁଆଲିଆ ବ୍ୟାଙ୍କ ମଇଦାନରୁ ପ୍ରତିଧ୍ୱନିତ ହେଲା, ଭାରତ ଛାଡ଼ କର ଅବା ମର, କରେଙ୍ଗେ ୟା ମରେଙ୍ଗେ। 1984ରେ ବିଶ୍ୱତାସୀ ସୁବାସ କହିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ନିଆଗଲା ଚେଚିଲ ହାତରୁ ଅଧାଜଳା ସିଗାରେଟ ଖସି ପଡ଼ିଲା। ପିଲାରୁ ବୁଢ଼ା ଦେଶ ଲାଗି ପାଗଳ ହୋଇଗଲେ। ତିରଙ୍ଗା ଝଣ୍ଡା ଭାରତର ସଫେଦ ଆକାଶରେ ରୋମାଞ୍ଚକ ସୃଷ୍ଟି କଲା। ସବୁଆଡ଼ୁ ଶୁଭିଲା, ଝଣ୍ଡା ଉଚ୍ଚା ରହେ ହମାରା, ପ୍ରେମ କି ବିଶ୍ୱ ତିରଙ୍ଗା ପ୍ୟାରା। ଆଜି ଆମେ ସ୍ୱାଧୀନ ଦେଶର ସନ୍ତାନ, ଆଜି ସେହି ଝଣ୍ଡା ତଳେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।